ମୂର୍ତ୍ତିରେ ଶୋଭଇ ମୟୂର କଣ୍ଠ ସଦୃଶ ରତ୍ନ ଲାଗିଛଇ ଆରେ ବଡ଼ ଶୋଭା ପାଏରେ ତେଣୁ ଗୋପୀଙ୍କ ଶରୀର ଦେହ ଦିଶୁ ନାହିଁ ରେ ଶୋଭା ପାଏ ଅଳଙ୍କାର ବ୍ରହ୍ମା ବସିଚିରେ ଚିତ୍ର ଲେଖାରେ ଅମ୍ବିକା ଏମାନଙ୍କ ସଦୃଶ ଗୋପୀମାନେ ଲେଖା ଗଣ୍ଡମାନ ଦିଶଇରେ ହୀରାର ପ୍ରକାରରେ ସେଉ ହୀରାର ପ୍ରକାର ମୁଖି ସବ ନିବିରେ ଗୋପୀ ମାନଙ୍କ ଶରୀର ଯୌବନ ଭାରରେ ମଜା ଭାଙ୍ଗି ପଡ଼ୁଛଇ ଶୁଦ୍ଧ ଶୋଭନ ପରାଏ କାନ୍ତି ବିରାଜଇ ଦେବଶ୍ରୀ ଭାବେ ଶୋଧେ ଅତି ବିଶ୍ୱକର୍ମା ସୃଷ୍ଟିରେ ନାହାନ୍ତି ତାଙ୍କୁ ଦେବାକୁ ଉପମା ବହୁ ଜନ ଜନତରୁ ବିଷ୍ଣୁ ସେବା କରି ବ୍ରହ୍ମା ଯାହାକୁ ସଜେତି ଆଣି ଗୋପପୁରୀ ପୁଷ୍ଟକ ପତ୍ନୀ ଅଟନ୍ତି ଯେଉଁ ଗୋପୀ କନ୍ୟା ରୂପ ଦେଖି ମନ ହୁଏ ଦେବ ଭରଙ୍ଗରା ବିଷ୍ଣୁଙ୍କର ଘର ହରିର ତୁଲ୍ୟ ସ୍ୱଭାବନ ଯାହାକୁ ରଚିଅଛଇ ପ୍ରଭୁ ଭଗବାନ ଆ ବ୍ରହ୍ମା ସେ ପୁଣି ସମସ୍ତେ ଗୋପୀରେ ଅଙ୍ଗନା ତଇରେ ଯୁବତୀ କଡ଼େଇରେ ଘେନି ଦଇ ଚିରାନ୍ତି ଆନନ୍ଦେ ଶାନ୍ତିରେ ହୁଏ କଦମ୍ବ ତଳର ଖଣ୍ଡେ ଜୋରୁ ଦେଖିଲେ ରେ ନନ୍ଦର ଦୁଲାଳ ହରିଲେ ଉଠି କଦମ୍ବ ତଳର ବସିଲେ ଗୋପୀଙ୍କର ଆଗମରୁ ପଥ ଉଗାଳିଲେ ସେ ପଥ ଉଗାଳିଲେ ଆରେ ରୁହ ରୁହ ବୋଲି ଲୌଡ଼ି ପକାନ୍ତେ ତଳର ରାଧିକା ବୋଇଲା କେମତେ ବ୍ୟବହାର କେମତେ ବ୍ୟବହାର ଆମକୁ ପଥରେ ଆସେ ଚିମ୍ପା ଉଗାଳିଲୁ ଚିମ୍ପା ଦିନ ମନରେ ବା ଏମତେ ତୁ କଲୁ ରେ ଏମତେ ତୁ କଲୁ ଗୋବିନ୍ଦ ବୋଇଲେ ଆଗ ଶୁଣ ମଉତାର ଲେଖିଦିଅ ଛମାସର ବୁଢ଼ିଆ ଯେ କର ବୁଢ଼ିଆ ଯେ କର ଯେତକ ଘାଟରେ ଯେତ ହେବ ତୁମ ତଏ ମୋର ଯେତେ ବହିବ ତାହା ଲେଖା ନାହିଁ ପିତା ମୋର ବୃଦ୍ଧ ହୋଇ ଏଡ଼େ କର୍ମ କଲା ରାଜାର ବିଷୟୀ କଣ ଆପणे ବହିଲା ଲକ୍ଷେ ସୁନା ଗଣି ଦେବ ଭଣ୍ଡାରରୁ ଧନ ତୁମେ ଗୋପନରେ ବୁଲି ଯାଅ ପ୍ରତିଦିନ 6 ମାସର ଘାଟ ମତେ ଲେଖିଣ ଯେ ଦେବ ତେବେ ଯେ ଗୋପତରୁଣୀ ମଥୁରାକୁ ଯିବ ଶୁଣି ଗୋପାଳୁଣୀ ମାନେ ସ୍ତବ୍ଧ ହୋଇଲେ ଏକକୁ ଆରେ କସେଉ ବହନ ଚାହିଁଲେ ଚନ୍ଦ୍ରାବଳୀ ବୋଇଲା ଯେ ଆମ୍ଭେ ଶୁଣି ନାହୁ ଏତେ ଦିନ ଯାଉଅଛୁ ଘାଟ ଦେଇ ନାହୁ ଆମେ କୌଣସି କାଳେ ଶୁଣି ନାହୁ ତୁ ନନ୍ଦ ନନ୍ଦନ ରେ ବାବୁ କହୁଅଛୁ ଯାହା ଅକାରଣେ କଥାରେ ତୁ ନ କହ ନନ୍ଦ ଚାଟରେ ତୁ ନ କହ ନନ୍ଦ ଚାଟ ମିଛେ ମିଛେ ବାଟରେ ତୁ ନ କର ଲଟ ଏମତେ ଠାର କଥା ତୁ କହୁଛୁ କିପରି ଅବସାନରେ ବସାଣ କର ନାହିଁ ହରି ଆମ୍ଭେ ତୋର ସୂରଜ ତୁ ନଣନ୍ଦ ପୁଅ ଏମତେ କହିବା ଅଟେ ଅତ୍ୟନ୍ତ ଦୂର ଯେତେ ଯିବୁ ଆମ୍ଭେମାନେ ଉଚ୍ଚର ବୋଇବ ଅଧମ ଖଣ୍ଡିନ ତତେ ଦେବୁ ମାଧବ ଶ୍ରୀହରି ବୋଇଲେ ଲ ଗୋପୀ ଶୁଣ ମୋ ବଚନ ଲ ଗୋପୀ ଶୁଣ ମୋ ବଚନ ସମସ୍ତେ ନିଶ୍ଚୟ ଲଟ ତୁମେ ବନ୍ଧୁ କଣ ମୁଁ ତୁମର ବଡ଼ଲ ବନ୍ଧୁ ଅଟଇ ଗଛ ତୁମଠାରୁ ବନ୍ଧୁ ନାହିଁ ଆମର ନିଶ୍ଚନ୍ତ ବନ୍ଧୁ ବୋଇଲେ କିଲ ଛାଡ଼ି ଦେବୁ ରାଜ କରଲ ଛାଡ଼ି ଦେବୁ ରାଜ କର ତୁମକୁ ସତ କହିଲୁ ଏଇ କଥା ସାର
ତୁମର ଆମର ଆଗ ଥାଉ ବନ୍ଧୁ କଳକ ସହିଥାଉ